ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ପ୍ରେସ୍ କନଫରେନ୍ସ, ଯାହା ଓଜେଡା ତରଫରୁ କରାଯାଇଛି। ଉପସ୍ଥିତ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଏବଂ ସ୍ୱାଗତମ। ଯେଉଁ ବିଷୟରେ ଆମେ ଆଜି ଆଲୋଚନା କରିବା ପାଇଁ, ଯେଉଁ ସୂଚନା ଦେବା ପାଇଁ ଏ ପ୍ରେସ୍ କନଫରେନ୍ସ ଡାକିଛୁ, ଆମେ ଦୁଃଖର ସହ କହିବା ପାଇଁ ଚାହୁଁଛୁ ଯେ 16 ତାରିଖ ଠାରୁ ଆମର ଧାରଣା ଆରମ୍ଭ ହୋଇଥିଲା। ଅଗଷ୍ଟ 16 ଠାରୁ ଆଜିକି ପ୍ରାୟ 10 ଦିନ ହେଇଯିବ। ଖରା ବର୍ଷାରେ ଆମ ପିଲା ପାଲ ତଳେ ବସିଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କୌଣସି ଆଶ୍ୱାସନା, କୌଣସି ଆଲୋଚନା ଆମ ସହିତ ନାହିଁ। ଦୀର୍ଘ ଦିନର ଅବସୋସ ପରେ ଆମେ ଆଜି ଏ ପ୍ରେସ୍ ବାର୍ତ୍ତାକୁ ଆୟୋଜନ କରିଛୁ। ଯେଉଁ ମୁଖ୍ୟ ଦାବି ଥିଲା ଆମର ଯେ ବୟସକୁ 42କୁ ବୃଦ୍ଧି କରାଯାଉ, ଯାହା 32 ଅଛି, ଏବଂ କନିଷ୍ଠ ଶିକ୍ଷକ ତୁରନ୍ତ କରାଯାଉ, ଏ ଦୁଇଟି ଦାବି ନେଇକି ସଂଘ ପ୍ରଥମେ ଆସିଥିଲା। କିନ୍ତୁ ଆମେ ଯେତେବେଳେ ଧୀରେ ଧୀରେ ଜାଣିବାକୁ ପାଇଲୁ ଯେ ବହୁତ ପ୍ରକାର ସମସ୍ୟା ଅଛି ଏଜୁକେସନ୍ ଡିପାର୍ଟମେଣ୍ଟରେ, ବହୁତ ସମସ୍ୟା, ଯେମିତିକି ଆପଣ କହିପାରିବେ ଆମର 2019 ମସିହାରେ 966 ସ୍କୁଲ ପ୍ରଥମେ ବନ୍ଦ କରାଯାଇଥିଲା ଏବଂ ତାପରେ ପାଖାପାଖି 6300 ସମଥିଙ୍ଗ ବନ୍ଦ କରାଯାଇଛି। ତ ଏଇଭଳି ଭାବରେ ଯଦି ରାସନାଲାଇଜ୍ କରାଯିବ ଏବଂ ଆମମାନଙ୍କ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ ନ ତିଆରି କରାଯିବ, ତ ଆଗାମୀ ଦିନମାନଙ୍କରେ ଯେଉଁ ଗରିବ ଗୁରୁବା ପିଲା ଅଛନ୍ତି, ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ସେମାନଙ୍କ ପିଲା ଛୁଆ ପାଠ ପଢ଼ିବେ କେଉଁଠି? ପ୍ରଥମେ ତ ଏମାନେ ଶିକ୍ଷକ ଯୋଗେଇ ନାହାନ୍ତି, ଯେଉଁଥିପାଇଁ ସ୍କୁଲରୁ ପିଲା ହଟିଛନ୍ତି। ଓଡ଼ିଶାରେ ପିଲା ଅଛନ୍ତି କିନ୍ତୁ ସ୍କୁଲରେ ନାହାନ୍ତି। ଆପଣ ଯଦି ଦେଖିବେ, ସେଇ ପିଲାମାନେ ପାଖରେ ଥିବା କୌଣସି ବେସରକାରୀ ଅନୁଷ୍ଠାନ, ମ୍ୟାକ୍ସିମମ୍ ଯେଉଁମାନଙ୍କର କୌଣସି ସିଓଆର୍ କିମ୍ବା ଏନ୍ଓସି ନାହିଁ, ସେ ସ୍କୁଲକୁ ଯାଇଛନ୍ତି। ଏ ସମସ୍ୟା ଭିତରେ ଆମେ ଦେଖିବାକୁ ପାଉଛୁ ଯେ ଆମମାନଙ୍କର ଭବିଷ୍ୟତ ଗୋଟେ ଅନ୍ଧକାର ଭିତରକୁ ଯାଉଛି। ତା ସହିତ ଓଡ଼ିଶାରେ ଥିବା ଶିଶୁମାନଙ୍କର, କୋମଳମତି ଶିଶୁମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାରକୁ ଯାଉଛି। ଚଳିତ ମାସ ଦଶମ ଶ୍ରେଣୀ ଯେଉଁ ରେଜଲ୍ଟ ବାହାରିଲା, ଆମେ ସେ ରେଜଲ୍ଟକୁ ଅନୁଧ୍ୟାନ କରିଲେ ଜାଣିବା ଯେ ଅନେକ ପିଲା ସଫର ହେଇଛନ୍ତି, ସେମାନଙ୍କର ରେଜଲ୍ଟ ଠିକ୍ସେ ଆସିନାହିଁ। ତା'ର କାରଣ ହେଉଛି ଇଲିଗାଲ ସ୍କୁଲ। ଏବଂ ସରକାର ଯେଉଁଭଳି ଭାବରେ ପାଣ୍ଡାମିକ୍ ସମୟରେ ତରବରିଆ ଭାବରେ ଏନ୍ଇପିକୁ ଲାଗୁ କରାଗଲା, ଯଦି ଆପଣ ସେ ଏନ୍ଇପିକି ଦେଖିବେ ତ ସ୍ପେଶାଲ ଭାବରେ କୁହାଯାଇଛି ଯେ ବିଇଡ଼ି କରିଥିବା ପିଲାମାନେ ହିଁ ଶିକ୍ଷକତା କରିପାରିବେ। ତ ସେଠି ଡିଏଲ୍ଇଡ଼ି ଯେଉଁମାନେ କରିଛନ୍ତି, ସେମାନଙ୍କ ବିଷୟରେ କୌଣସି ଉଲ୍ଲେଖ ହିଁ କରାଯାଇ ନାହିଁ। ତ ଆମେ ଡିମାଣ୍ଡ କରୁଛୁ, ଯଦି ଆପଣ ଏନ୍ଇପି ଓଡ଼ିଶାରେ ଲାଗୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମେ ଆମମାନଙ୍କୁ ନିଯୁକ୍ତି ଦିଅନ୍ତୁ, ଦେନ୍ ଆପଣ ଏନ୍ଇପି ଲାଗୁ କରାନ୍ତୁ ଏବଂ ସଂଘ ସହିତ ପ୍ରଥମେ ଆଗ ଆଲୋଚନା କରନ୍ତୁ। ତ ପରବର୍ତ୍ତୀ ବିବରଣୀ ଆମ ସାଥୀ ମନୋଜ କୁମାର ଦେବେ।